ଦେଶ ଜଳୁଛି କିନ୍ତୁ ସଂସଦରେ କ'ଣ ଚାଲିଛି? कि वंदे मातरम के 150 वर्ष निमित्त ବର୍ତ୍ତମାନ ପାର୍ଲାମେଣ୍ଟରେ ବନ୍ଦେ ମାତରମକୁ ନେଇ ବିବାଦ ଚାଲିଛି। ଏହି ଗୀତ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ହୋଇଥିଲା। ଏହା ଆମ ଦେଶର ଗର୍ବ ଓ ପରମ ସମ୍ମାନ। ମୁଁ ମଧ୍ୟ ଏହି ସଙ୍ଗୀତକୁ ହୃଦୟର ସହ ସମ୍ମାନ କରେ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ସମସ୍ୟା ଅନେକ ଥିବା ସତ୍ତ୍ୱେ ବିବାଦ ବନ୍ଦେ ମାତରମ ଉପରେ କାହିଁକି? ଇଣ୍ଡିଗୋ ଏୟାରପୋର୍ଟର ଲୋକ ଅସୁବିଧା ଭୋଗୁଛନ୍ତି। ପ୍ରଦୂଷଣ ଦେଶର ସ୍ୱାସ୍ଥ୍ୟକୁ ଖାଇଯାଉଛି। ବେକାରୀ ସମସ୍ୟା ଶୀର୍ଷକୁ ଛୁଇଁ ଗଲାଣି। ମୂଲ୍ୟ ବୃଦ୍ଧି ଲୋକଙ୍କ ପକେଟକୁ ଖାଲି କରୁଛି। ଚାଷୀମାନେ ଆଶା ଓ ଅଶ୍ରୁ ମଧ୍ୟରେ ଜୀବନ ଚଲାଉଛନ୍ତି। ଏପଟେ ଷ୍ଟୁଡେଣ୍ଟମାନେ କୋଶ୍ଚିନ୍ ପେପର ଲିକ୍ ଓ ସ୍କାମ୍ରେ ପଶି ଯାଉଛନ୍ତି। ଜଳ ସମସ୍ୟା, ଖରା, ବନ୍ୟା ଗୋଟେ ପରେ ଗୋଟେ ସମସ୍ୟା ବଢ଼ି ଚାଲିଛି। କିନ୍ତୁ ମିଡ଼ିଆ ଏବଂ ରାଜନୀତି ବାସ୍ତବ ସମସ୍ୟାକୁ ଛାଡ଼ି ଲୋକଙ୍କ ଧ୍ୟାନକୁ ଅନ୍ୟ ପଟେ ଘୁଞ୍ଚାଇ ଦେଉଛନ୍ତି। ଜାତୀୟ ଗୀତକୁ ନେଇ ଗର୍ବ ହେବା ଦରକାର, କିନ୍ତୁ ଦେଶର ସମସ୍ୟାକୁ ଦେଖି ଦାୟିତ୍ୱ ମଧ୍ୟ ନେବା ଦରକାର। ବିବାଦ ନୁହେଁ, ସମାଧାନ ଦେଉଥିବା ନେତା ଆଜିର ଦେଶକୁ ଦରକାର।